ନମସ୍କାର ପିଲାମାନେ, ଆଜି ଆମେ କଥା ହେବା ଓଡ଼ିଆରେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ। ବର୍ଣ୍ଣକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ: ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସହାୟତା ନ ନେଇ ଉଚ୍ଚାରିତ ହୋଇପାରେ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଆମେ 11 ଗୋଟି ସ୍ୱରବର୍ଣ୍ଣକୁ ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଋ, ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ: ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସହାୟତା ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ସ, ଶ, ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଭିଡ଼ିଓଟିକୁ ଦେଖିବା ନିମନ୍ତେ ଧନ୍ୟବାଦ। Please like, share and subscribe our channel.